ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ କମଳା ୱିଥ୍ କୁକିଂ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବୁ କଖାରୁ ଶାଗ କେମିତି ବହୁତ ସୁନ୍ଦର ଏବଂ ସ୍ୱାଦିଷ୍ଟ ଲାଗିବ ସେଇଭଳିଆ ରୋଷେଇ କରି ଦେଖେଇବୁ। ତ ଚାଲନ୍ତୁ ଦେଖି ନେବା କ'ଣ କ'ଣ ସବୁ ମିଶୁଛି। ଆପଣଙ୍କ ଦେଖିପାରୁଥିବେ ଏଇଟା ହେଲା ମୁଗ ଡାଲି, ତା ସହିତ ବିଲାତି, ଆଉ ଏଇଟା ହେଉଛି ଆପଣଙ୍କର ମିଠା ଜହ୍ନି ଆଉ ପପେୟା। ଏଗୁଡ଼ା ଆଜ୍ଞା ଆପଣଙ୍କର ଶାଗରେ ମିଶାଇଲେ ଶାଗଟାକୁ ପୁରା ନରମା କରିଦିଏ। ଆପଣ ତ ଜାଣିଛନ୍ତି ଏଇ କଖାରୁ ଶାଗ ଟିକେ ଖାସଖୁସିଆ ଅଛି। ଆଉ ଖାଲି ଗୋଟେ ଶାଗକୁ ଯଦି ରୋଷେଇ କରିବା ତାହେଲେ ଶାଗଟା ଖାସଖୁସିଆ ଲାଗିବ, ଟେଷ୍ଟ ବି ଲାଗିବ ନାହିଁ। ତେଣୁକରି ଏ ମିଠା ଜହ୍ନିକୁ ମିଶା ହେଉଛି, ଯାହାଫଳରେ ଶାଗଟାକୁ ପୁରା ନରମା କରିଦେବ। ଆପଣ ଯଦି ମିଠା ଜହ୍ନିକୁ ଯେଉଁ କୌଣସି ତରକାରୀରେ ମିଶାଇବେ ସେ ତରକାରୀକୁ ପୁରା ମିଠା କରିଦେବେ। ତା ସହିତ ପପେୟାଟାକୁ ବି ଆପଣ ତ ଜାଣିଛନ୍ତି ଇଏ ନରମା କରିଦିଏ। ଡାଲି ଫାଲି ମିଶା ହୁଏ, ବହୁତ ଭଲ ଟେଷ୍ଟ ଆସେ। ତେଣୁକରି ପପେୟାଟା ନିଆହେଇଛି। ତ ଦେଖିନେବା ଆଜିର ରୋଷେଇ କେମିତି ହେବ। ତ କଟାକୁଟି ଚାଲିଛି, ଦେଖିପାରୁଛନ୍ତି ପ୍ରିୟ ଭାଇ ଭଉଣୀମାନେ। ଆଉ ସାଇଡ଼ରେ ଯେଉଁ ଏଇଗୁଡ଼ା ଅଛି ଆପଣଙ୍କର ବାହାର କରିଦେବା, କାରଣ ଏଇଟା ଥିଲେ ଆପଣଙ୍କର ପିତା ଲାଗେ ଟିକେ ହାଲକା। ସେଟାକୁ ବାରିତେ ଭୁଲିବେ ନାହିଁ ଜମାରୁ। ଜହ୍ନିଟାକୁ ହାଲକା ଚାଞ୍ଚି ଦେବେ, ତାର ଟିକେ ମୋଟା ଚମଡ଼ା ଅଛି। ପୁରା କଞ୍ଚି ଅଛି, ସେଥିପାଇଁ ହାଲକା ରଞ୍ଚି ଦେଲେ ବି ଚୋପା ଛାଡ଼ି ଦେଇଛି ତାର। ଏପରି ଭାବରେ ନେବା ଆମ ଜହ୍ନିକୁ। ଗୋଟେ ବଡ଼ ଗୋଟେ ଜହ୍ନି ନେଇଛି, କାଟି ନେବା। ଆଜ୍ଞା ପୁରା ମୁଣ୍ଡେଇ ଯିବ, ଯେତେବେଳେ ରୋଷେଇ କରାହେବ ପୁରା ସିଝିଯିବ, ମୁଣ୍ଡେଇ ଯିବ। ତାର ମୁଗଟା ବି ପୁରା ସିଝିଯିବ। ମୁଗ ଆଉ ଏଇ ଜିନିଷକୁ ଏକାବେଳେ ଭାଜି ନେବା, ଶାଗକୁ ପରେ ଭାଜି ନେବା। ପରେ ଶାଗ ସିଝିଲା ପରେ ଏଗୁଡ଼ାକ ସାଇଡ୍ କରିଦେଉଛି। ଏବେ ମୁଁ ଏଇ ବୋଇତାଳୁର କଖାରୁ ଶାଗର ଡେଣ୍ଟିକୁ ମୁଁ ଛୋଟ ଛୋଟ ଭାବରେ ଛଡ଼େଇ କରି କରିନେବା। ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ଥଣ୍ଡା ପଡ଼ୁଛି। ଆପଣଙ୍କ ସାଇଡ଼ରେ ଥଣ୍ଡା ପଡ଼ୁଛି କି ନାହିଁ? ଆମ ଆଡ଼େ ତ ବହୁତ ଥଣ୍ଡା ପଡ଼ୁଛି। ଆଉ ବର୍ତ୍ତମାନ ତ ସକାଳ ସମୟଟା, ଖରାରେ ବସିବା ପାଇଁ ମନ କରେ ସମସ୍ତଙ୍କୁ। ତ ଆମେ ବି ବର୍ତ୍ତମାନ ରୋଡ଼ ଉପରେ ଖଟ ପକାଇକିନା ସବୁ କାମ ଚାଲିଛି ରୋଷେଇ ପାଇଁ। ଆଉ ଖରାରେ ବସିବା ପାଇଁ ଆରାମ ବି ଲାଗୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ମ୍ୟାଡ଼ାମକୁ ଟିକେ ଥଣ୍ଡା ଧରିଯାଇଛି, ଯାହାଫଳରେ ବେଶୀ କଥାବାର୍ତ୍ତା ହେଇପାରିବେ ନାହିଁ। ଦେଖିପାରୁଛନ୍ତି ଚୁପଚାପ ବସିକିନା କାମରେ ବ୍ୟସ୍ତରେ ଅଛନ୍ତି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ କରୁଛନ୍ତି। ଶାଗଟା ଭଲ ହେବା ଦରକାର ଆମର, ନା କ'ଣ କହୁଛନ୍ତି? କିଛି କାମ ସରିଯାଇଛି, କିଛି ବାକି ଅଛି। ଛୋଟିଆ କଲେ କ'ଣ ଦାନ୍ତରେ ଲାଗିବ ନାହିଁ, ଶାଗ ସହିତ ଚୁବେଇ କରି ଖାଇ ହବ ଏ ନଳାଟା। ସେଥିପାଇଁ ମୁଁ ଛୋଟ ଛୋଟ ଭାବରେ ଭାଙ୍ଗି ନେଉଛି, ଚୋପାକୁ ଛଡ଼େଇକି ରଖିନେଉଛି। ଆଉ ଆମର ହିରୋ 2 ଜଣ ପହଞ୍ଚିଗଲେ, ଯାଇଥିଲେ ତାଙ୍କର ବଡ଼ ବାପା ଘରକୁ। ନୁଟି ଖାଇଲୁ?
ଏପଟେ ଅଙ୍କଲ ଆଣ୍ଟି ମାନଙ୍କୁ ନମସ୍କାର କର। ହଁ ସত্যି ସত্যି ମୁଁ ବେଶୀ ବେଶୀ ଭଲ ପାଠ ପଢ଼ିବି ବୋଲି କହ। ଅଙ୍କଲ ଆଣ୍ଟି ବହୁତ ଦୁଷ୍ଟ ସେ, ବହୁତ ରେଙ୍ଗଣି କରେ ଖାଇବା ପାଇଁ। ପିଠା ଖାଇକରି ଗଲା, ପୁଣି ରୁଟି ଖାଇବି ବୋଲି ବଡ ବାପା ଘରେ ମୁଁ ରୁଟି ଖାଇବି ବୋଲି ଯାଇଛି। କିସ ହବ ତ କଣ ହବ? ଏଇଠି ପୋଟାଳ ମିଠା ଜହ୍ନି ମୁଗ ଆଉ ଜର୍ଦା ଏଗୁଡାକ ଭଟାଯିବ। ହଁ କାଠ ଦେଟା ଭାଜିବ ନା ସିଝେଇବ? ଭାଜି ଦବା। ଜହ୍ନି ପପେୟା ଏଗୁଡାକ ମୁଁ ଛାଣି ନେଉଛି ପାଣିରୁ। ମୁଗକୁ ମୁଁ କିଛି ସମୟ ଅଧା ଘଣ୍ଟା କି ଘଣ୍ଟା ଭିଜେଇ ରଖିଥିଲି। ଗରମ ହେଇଗଲା ଏବେ ଫୁଟଣ ପକେଇବା। ପକେଇବୁ। ଲଙ୍କା ଗୋଟେ ଚାରିଟା ପକେଇଛି। ଯାକେ ଆଇ ସେପଟ ଖେଳିବୁ ଯା। ଏବେ ଲଙ୍କା ବି କଲର ହେଇଗଲା, ଫୁଟଣ ବି ଫୁଟିଗଲା। ଏବେ ସେ ପରିବା ତାକୁ ପକେଇ ନବା। ପରିବା ସହିତ ମୁଁ ମୁଗ ବି ମିଶେଇ ନେଇଛି। ଲୁଣ ବି ଦେଇଦବା ମୁଗ ପରିବା। ସମୟ ପାଇଁ ଢାଙ୍କୁଣି ଲଗେଇଦବା। ହାଲକା ଟିକେ ହଳଦୀ ପକେଇଦବା। ମସଲା ଦବନି? ହେଁ ନାଇଁ ମସଲା ନାହିଁ। ଖାଲି ହଳଦୀ ପକେଇବା। ମସଲା ଦେଲେ ତ ତରକାରୀ ହେଇଯିବ ନା। ହଁ ତରକାରୀ ହେଇଯିବ। ହଳଦୀ ଦେଲେ ଏଇଟା ତଡକାଟା ଟିକେ କଲର ଦେଖାଯିବ। ମିଠା ଜହ୍ନିରୁ କେମିତି ପାଣି ବାହାରୁଛି। ସମୟ ପାଇଁ ଢାଙ୍କୁଣି ବନ୍ଦ କରିଦବା। ଏବେ ମୁଁ ଶାଗକୁ କାଟି ନେବା ଶାଗକୁ। ନଳା ଗୁଡାକୁ ବି ପୁରା ଛୋଟ ଛୋଟ ଭାବରେ କାଟି ନେବା। ଡାଲି ବି ଟିକେ ଗୋଟାଳିଆ ଗୋଟାଳିଆ ସିଝି ଦର ସିଝା ହେଇଛି। ପପେୟା ବି ସିଝିଯାଇଛି। ଏବେ ଏଥିରେ ଆମେ ଶାଗ ପକେଇ ନବା। ଶାଗ ବି କିଛି ସମୟ ପାଇଁ ସିଝିଯାଉ। ପପେୟା ଡାଲି ସହିତ ମିଶେଇ ନବା ଭଲ ଭାବରେ। ଶାଗ ସିଝିବା ପାଇଁ। ଶାଗ ସିଝିବା ପାଇଁ ଛାଡିଦବା। ପୁଣି ବିଲାତି ବି ଦବାର ଅଛି। ବିଲାତି ଦବା ଶାଗ ସିଝି ଗଲା ପରେ। ଏଇଟା ହେଲା ଆଜ୍ଞା ଆମର ଦେଶୀ ଆଇଟମ୍। ଦେଶୀ ଏଇଟା ଆଇଟମ୍ ଆଜ୍ଞା ଆମର ଦେଶୀ ଆଇଟମ୍ ଆଦିବାସୀ ଖାଦ୍ୟ ଦେଶୀ ଯାହା ଖାଦ୍ୟ। ଭାବିପାରିବେ। ଆପଣମାନେ ବି ଆଦିବାସୀ ଖାଦ୍ୟକୁ ଟିକେ ଖାଇବେ। ଦିନେ ନା ଦିନେ କରିକିନା ଖାଇ ଦେଖିବେ। ଯଦି ଭଲ ଲାଗିଲା ତ ଅତି ଭଲ କଥା। ଦେଖିବା ଶାଗକୁ ପୁଣି
ଗୋଟେ ମୁଁ କାଟି ନେଉଛି। ତରକାରୀ ସିଝିବା ପର୍ଯ୍ୟନ୍ତ ଢାଙ୍କୁଣି ବନ୍ଦ କରିଦେବା। ହେଇଗଲାଣି ରଖିଛି। ପକେଇବା ହେଇଗଲାଣି ସବୁ ସିଝେଇଛି। ପୁରା ପୁରି ନରମ ହେଇଯାଇଛି ନା? ହଁ ପୁରାପୁରି ନରମ ହେଇଛି, ସବୁ ଚେଞ୍ଜ ହେଇଛି। ମୁଁ ରସୁଣ ଛୁଙ୍କ ଟିକେ ମାରିବା। ବେସନ ଛୁଙ୍କଟା ଶାଗ ପାଇଁ ଖାଲି ଢାଙ୍କୁଣିଟା ବନ୍ଦ କରିଦେଇକି ଏଇ 4-5 କୁଲି ମୁଁ ରସୁଣ ଶାଗରେ ମିଶେଇବି। ରସୁଣ ଚୋପା ଛଡ଼େଇ ନେବା। ପତ୍ରରେ ପଛପଟେ ମୁଁ ଛେଚି ନେଉଛି। ଛୁଙ୍କ ପକେଇଦେବେ, ଖୁବ୍ ସୁନ୍ଦର ଲାଗିବ ଟେଷ୍ଟଟା। ଟେଷ୍ଟ ଆସିବ। ହେଇଗଲା। ପତ୍ରଟା ଦେଖିପାରୁଛନ୍ତି ଶାଗଟା କି ସୁନ୍ଦର ହେଇଛି। ବର୍ତ୍ତମାନ ଖାଇକିନା ଟେଷ୍ଟ କରିବା। ଖୁବ୍ ସୁନ୍ଦର, ଖୁବ୍ ବଢ଼ିଆ ହେଇଛି ଆଜ୍ଞା। ଆପଣମାନେ ବି ନିଜ ଘରେ କରିକିନା ଟେଷ୍ଟ କରିବେ। ମୁଁ ଯଦି ମିଛ କହୁଛି, ଖୁବ୍ ବଢ଼ିଆ ହେଇଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।